ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି କଞ୍ଚା କଦଳୀ ଏବଂ ବଢ଼ି ନେଇକି ଗୋଟେ ସୁଆଦିଆ ରେସିପି ବନେଇବା। ପ୍ରଥମେ ଗୋଟେ କଞ୍ଚା କଦଳୀର ଚୋପା ଛଡ଼େଇକି ମୁଁ ଭଜା ଠାରୁ ଟିକେ ବଡ଼ ସାଇଜ୍ର ଏଇଭଳି ଭାବରେ କଦଳୀଟିକୁ କାଟି ନେଇଛି। ତାପରେ ଗୋଟେ ପ୍ୟାନ୍ ଗରମ କରି ସେଥିରେ ଆମେ ବଢ଼ି ଭାଜି ନେବା। ଆପଣ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଉଭୟ ବ୍ୟବହାର କରିପାରିବେ। ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରିକି ବଢ଼ିଟି ଭାଜୁଛି। ବଢ଼ିଟି ଭାଜି ହେଉଥିବା ସମୟରେ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ଗୋଟେ ପିଆଜ, ଗୋଟେ କଞ୍ଚା ଲଙ୍କା, ଦୁଇଟି ଶୁଖିଲା ଲଙ୍କା, କିଛି ରସୁଣ, ଜିରା ଏବଂ ଟମାଟର ଗୋଟେକୁ ମୁଁ ଗ୍ରାଇଣ୍ଡ କରିକି ନେଇଛି। ଅଧ ଚାମଚ ସୋରିଷ ମୁଁ ଏଠାରେ ବ୍ୟବହାର କରିଛି। ପ୍ରଥମେ ମୁଁ ଏଇଭଳି ଟମାଟରକୁ ପ୍ୟୁରି ବନେଇ ଦେଇଥିଲି। ତାପରେ ବର୍ତ୍ତମାନ ଆମେ ମସଲାଟିକୁ ପ୍ରସ୍ତୁତ କରିବା। ସୋରିଷ ବେସର ଖୁବ୍ ସୁଆଦିଆ ଲାଗେ। କଦଳୀ ବଢ଼ି ରାଇ ବନେଇବା ଆମେ। କଡ଼େଇ ଗରମ ହେଇଗଲା ପରେ ଗରମ ତେଲରେ ମୁଁ ବର୍ତ୍ତମାନ ଫୁଟଣ ଫୁଟେଇ ଦେଉଛି। ଫୁଟଣ ଗୁଡ଼ିକ ଫୁଟିଗଲା ପରେ ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ ସେ ମସଲାଟିକୁ ଦେବା। ସୋରିଷ ବେସର ବେଶୀ ସମୟ କଷା ହୁଏନି। ଅଳ୍ପ ଟିକେ ସମୟ କଷିକି ଆମେ ଏଥିରେ ଲୁଣ, ହଳଦୀ ପକାଇକି ଗୋଳେଇବା ଏବଂ ବାଟିକି ରଖିଥିବା ଟମାଟୋ ପ୍ୟୁରି ମଧ୍ୟ ଆଡ଼୍ କରିବା। ବର୍ତ୍ତମାନ ମସଲା ଟିକେ ଗୋଳେଇ ହେଇଗଲାଣି। ଆମେ ଟମାଟୋ ପ୍ୟୁରି ଆଡ଼୍ କରିବା। ଆପଣ ଗୋଟେ ଟମାଟର ମଧ୍ୟ କାଟିକି ନେଇପାରିବେ। ମୁଁ ଜଲ୍ଦି ବନିଯିବା ପାଇଁକା ମସଲାଟାକୁ, ଟମାଟରଟା ଜଲ୍ଦି ସିଝିକି ମିଶିଯିବା ପାଇଁକା ମୁଁ ତା'ର ପ୍ୟୁରି ବନେଇ ନେଇଥିଲି। ଏବେ ଆମେ ଲୁଣ, ହଳଦୀ ପକାଇବା। ବହୁତ ଶୀଘ୍ର ହେଇଯିବ ଏବଂ ପାଟିକୁ ବହୁତ ସୁଆଦିଆ ଲାଗିବ। ଆପଣ ଭାତ କିମ୍ବା ରୁଟିରେ ୟାକୁ ଖାଇପାରିବେ। କଦଳୀ ବଢ଼ି ରାଇ। ବର୍ତ୍ତମାନ ମସଲା ଟିକେ ଟିକେ ଫୁଟିବା ଆରମ୍ଭ କଲାଣି। ଆମେ ୟାକୁ ଘାଣ୍ଟି ଦେବା। ମସଲା ଭଲ ଭାବରେ ଫୁଟିଗଲାଣି। ୟାକୁ ଆମେ ବେଶୀ ଆଉ କଷିବାନି। ଆମେ ବର୍ତ୍ତମାନ ଏଥିରେ କାଟିକି ରଖିଥିବା କଦଳୀ ଗୁଡ଼ାକ ଆଡ଼୍ କରିବା ଏବଂ ମସଲା ଯେଉଁଥିରେ ଆମେ ବାଟିଥିଲେ ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ଦେଇକି ୟାକୁ କଦଳୀକୁ ସିଝାଇବା ପାଇଁକା ଛାଡ଼ିଦେବା। 5 ମିନିଟ୍ ମାତ୍ର ଘୋଡ଼େଇକି ରଖିବା ଏବଂ ଭାଜିକି ରଖିଥିବା ବଢ଼ିକୁ ସବୁଠୁ ପଛରେ ଦେବା। ଏବେ କଦଳୀ ପାଣିଟା ବହୁତ ଭଲ ଭାବରେ ଫୁଟିଗଲାଣି। ଏହି ସମୟରେ ଆମେ ଯେଉଁ ଭାଜିକି ରଖିଥିଲେ ବଢ଼ି, ତାକୁ ଆମେ ଦେବା। ବଢ଼ି ଦେଇକି ପୁଣି 3ରୁ 4 ମିନିଟ୍ ଘୋଡ଼େଇକି ରଖିଦେବା। ବଢ଼ିଟେ ଯେମିତି ସିଝିଯିବ। ବଢ଼ିଟାକୁ ଭଲ ଭାବରେ ସିଝେଇବେନି, ଟିକେ ହାଲକା ମୁସମୁସିଆ ରହିବ, ଖାଇବାକୁ ପାଟିକୁ ବହୁତ ଭଲ ଲାଗିବ।